ଶେଷରେ ଗିରଫ ହୋଇଛନ୍ତି କଟକ ଜିଲ୍ଲା ବାଙ୍କୀର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ତାଙ୍କ ପାଇଁ ମହଙ୍ଗା ପଡ଼ିଛି ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କ। ପୁଣିଥରେ ସେହି ବଡ଼ ଖବର, ବିଜେଡି ବିଧାୟକ ବାଙ୍କୀର ପ୍ରଭାତ ତ୍ରିପାଠୀଙ୍କୁ ମହଙ୍ଗା ପଡ଼ିଛି ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କ। ତାଙ୍କୁ ଗିରଫ କରାଯାଇଛି। ଚିଟଫଣ୍ଡ ଦୁର୍ନୀତିରେ ରାଜନୈତିକ ଲିଙ୍କର ଏହା ହେଉଛି କୌଣସି ରାଜନେତାଙ୍କର ପ୍ରଥମ ଗିରଫଦାରୀ ବା ପ୍ରଥମ ଗିରଫ ଘଟଣା। ଗିରଫ ହେବା ପରେ ତାଙ୍କୁ ବିଜୁ ଜନତା ଦଳରୁ ଅର୍ଥାତ୍ ବିଜେଡି ତାଙ୍କୁ ସସ୍ପେଣ୍ଡ କରିଛି। ଏହି ଅଭିଯୋଗରେ ଆଜି ପୁଣି ଥରେ ତାଙ୍କୁ ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟକୁ ଡାକିଥିଲା ସିବିଆଇ। ଦୀର୍ଘ 90 ମିନିଟ୍ ଅର୍ଥାତ୍ 1.5 ଘଣ୍ଟା ଧରି ପଚରାଉଚରା କରିବା ପରେ ଶେଷରେ ତାଙ୍କୁ ଗିରଫ କରାଯିବା ସମ୍ପର୍କରେ ଖବର ଆସିଥିଲା। ସିବିଆଇ ତାଙ୍କୁ ବାରମ୍ବାର ଡାକୁଥିବାରୁ ତାଙ୍କୁ ଗିରଫ କରାଯିବ ବୋଲି ପୂର୍ବରୁ ମଧ୍ୟ ଆଶଙ୍କା ପ୍ରକାଶ ପାଉଥିଲା ବା ଆଶଙ୍କା କରାଯାଉଥିଲା। ଆଉ ଏଥରକୁ ମିଶାଇ ଚତୁର୍ଥ ଥର ପାଇଁ ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ଜେରା କରିଥିଲା। ତାଙ୍କ ଘରେ ରେଡ୍ ବେଳେ ମିଳିଥିବା ଅର୍ଥତତ୍ତ୍ୱ ସମ୍ପର୍କିତ କାଗଜପତ୍ର, ମନି ଟ୍ରେଲ, ଲାର୍ଜର କନ୍ସ୍ପିରେସି, ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ସମବାୟବିତ୍ ପୁରସ୍କାର ପ୍ରଦାନ ଏବଂ ଅର୍ଥତତ୍ତ୍ୱ ସମବାୟ ସଂସ୍ଥାକୁ ରେଜିଷ୍ଟ୍ରେସନ କରାଇବା ପାଇଁ ପ୍ରଭାତ ତ୍ରିପାଠୀ ଚାପ ପକାଇଥିବା ନେଇ ପୂର୍ବରୁ ଜଣେ ସାକ୍ଷୀ କହିଥିବାରୁ ଏସବୁ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ଲାଗି ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ବାରମ୍ବାର ଜେରା କରୁଥିଲା।